ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ମୋର ନମସ୍କାର। ଶିଶୁ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା। ଆଜିର କାଳାଂଶକୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କାହାଣୀ ଦଳର ବଳ। ତେବେ ଏଇ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଶିଶୁଙ୍କୁ କାହାଣୀ କହିବାରେ ସାହାଯ୍ୟ କରିବେ। ତେବେ କାହାଣୀ କହିବା ଦ୍ୱାରା ଶିଶୁର କେବଳ ବାକ୍ ଶକ୍ତିର ବିକାଶ ହୋଇନଥାଏ, ତା ଦ୍ୱାରା ଶିଶୁର ଚିନ୍ତନ ଶକ୍ତିର ବିକାଶ ମଧ୍ୟ ହୋଇଥାଏ। ତେଣୁ ଆମେ ବିଦ୍ୟାଳୟରେ ଅନେକ ମାଧ୍ୟମରେ କାହାଣୀ କହିଥାଉ। ଆଜି ଆପଣମାନଙ୍କୁ ମୁଁ ଚିତ୍ର ମାଧ୍ୟମରେ କାହାଣୀ କହିବି। ତେବେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଦିନେ ଶିକାରୀଟିଏ ଶିକାର କରିବା ପାଇଁ ଜଙ୍ଗଲ ଭିତରକୁ ଗଲା। ସେ ଜାଲକୁ ବିଛେଇ ଦେଲା ଆଉ ସେଇ ଜାଲ ଉପରେ କିଛି ଚାଉଳ ବିଞ୍ଚି ଦେଲା। ତାପରେ ଗୋଟେ ଗଛ ଆଢ଼ୁଆଳରେ ଯାଇ ଲୁଚି ବସି ରହିଲା। ଦଳେ ପାରା ସେଇ ବାଟ ଦେଇ ଉଡ଼ି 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 ଯାଉଥିଲେ। ତଳେ ଦେଖିଲେ ସୁନ୍ଦର ଚାଉଳ ପଡ଼ିଛି। ତାଙ୍କର ଲୋଭ ହେଲା ଖାଇବା ପାଇଁ। ପାରା ରାଜା କହିଲା, "ନାଇଁ, ଦେଖ, ପୁରା ଘନ ଜଙ୍ଗଲ, ଏଠି ଚାଉଳ କୁଆଡ଼ୁ ଆସିବ? ନିଶ୍ଚିତ ଶିକାରୀ ଆମକୁ ଧରିବା ପାଇଁ ଏଇ ଚାଉଳ ପକେଇଛି। ଆମେ ଗଲେ ଆମକୁ ସେ ଜାଲ ବିଛେଇ ଧରି ନେବ।" ପାରାମାନଙ୍କୁ ଭୋକ ହେଉଥିଲା, ତେଣୁ ସେମାନେ ପାରା ରାଜାର କଥା କିଛି ଶୁଣିଲେନି। ସେମାନେ ସମସ୍ତେ ଚାଉଳ ଖାଇବା ପାଇଁ ତଳକୁ ଓହ୍ଲାଇ ଆସିଲେ। କଥା ନ ମାନି ଯେମିତି ତଳକୁ ଓହ୍ଲାଇ ଆସିଛନ୍ତି, ପାରାମାନଙ୍କର ଗୋଡ଼ ସବୁ ଜାଲରେ ଛନ୍ଦି ହେଇଗଲା। ସେମାନେ ଜାଲ ଭିତରୁ ବାହାରି ପାରିଲେନି। ପାରା ରାଜା କହିଲା, "ଦେଖିଲ ତ, ମୋ କଥା କେହି ଶୁଣିଲନି। ଆମେ ଏବେ ସମସ୍ତେ ବିପଦରେ ପଡ଼ିଲେ ନା? ଏବେ ଆମେ କ'ଣ କରିବା? ଶୁଣ, ଆମେ ଜଣେ ଜଣେ କରି ଯଦି ଉଡ଼ିବା, ତେବେ ଉଡ଼ିପାରିବାନି। ଆମେମାନେ କ'ଣ କରିବା ନା, ସମସ୍ତେ ଏକାଠି ସାଙ୍ଗ ହୋଇ ଉଡ଼ିଯିବା।" ପାରା ରାଜାର କଥା ପାରାମାନଙ୍କ ମନକୁ ପାଇଲା। ସେମାନେ ସମସ୍ତେ କ'ଣ କଲେ? ଏକାଠି ଡେଣା ହଲେଇ ଉଡ଼ିଗଲେ। ଏମିତି ଉଡ଼ି ଉଡ଼ି ଚାଲିଲେ। ଶିକାରୀ ବିଚାରା କ'ଣ କରିବ? ଆଉ ସେମାନଙ୍କୁ ତ ଧରି ପାରିଲାନି। ପାରାମାନେ ଯାଇ ଉଡ଼ି ଉଡ଼ି ଗୋଟେ ଦୂର ପାହାଡ଼ରେ ବସିଲେ। ସେ ପାହାଡ଼ରେ ପାରା ରାଜାର ସାଙ୍ଗ ରହୁଥିଲା। ସେ ସେଠି ଯାଇ ତା ସାଙ୍ଗକୁ ଡାକିଲା। ତା ସାଙ୍ଗ ଥିଲା ମୂଷା। ତାପରେ ମୂଷା ଆସି ସେଇଠି ସେ ଜାଲକୁ ଟିକ୍ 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 କରି କାଟିଦେଲା ଏବଂ ସମସ୍ତେ ଜାଲରୁ ମୁକ୍ତ ହୋଇଗଲେ। ଆଉ ଜାଲରୁ ମୁକ୍ତ ହୋଇସାରିଲା ପରେ ପାରାମାନେ ସମସ୍ତେ ମୂଷାକୁ ଧନ୍ୟବାଦ ଜଣାଇଲେ। ତେବେ କାହାଣୀଟି ଏଇଠି ସରିଯାଇଛି। ଧନ୍ୟବାଦ, ରହୁଛି।